ଏଇଟା ଟିକେ ପାଣି, ଟିକେ ତେଲ, ଚିନି ଟିକେ, ଲୁଣ ଟିକେ ଦେଇକି କଖାରୁ ବୋଇତାଳୁ, କଖାରୁ ଶାଗ, କଖାରୁ, ବାଇଗଣ, ଆଳୁ, ଜହ୍ନି ପକେଇକି ତାକୁ 5 ମିନିଟ୍ ଧରି ସିଝା ହେବ। ଶାଗଟା ଏମିତି ମରିଯିବ, ପାଣି ପୁରା ଶୁଖିଯିବ, ପୁରା ବୋଇତାଳୁ ନାଡ଼ି ସବୁ ସିଝିଯାଇଥିବ, ସବୁ ସିଝିଯିବ। ଶାଗଟାକୁ କାଢ଼ିଦେବେ। ତାପରେ ସୋରିଷ ତେଲ, ଏତିକି ସୋରିଷ ତେଲ ପଡ଼ିବ, ଅଳ୍ପ ଟିକେ ସୋରିଷ ତେଲ। ତେଲଟା ପୁରା ଗରମ ହେଇଯିବ। ଏଇଟାରେ ଶୁଖିଲା ଲଙ୍କା, ଜିରା, ଅଦା ଛେଚା ହେବ, ବଟା ହେବନି, ଛେଚିକି ପକାଇବେ। ଏଇଟା ପୁରା ଏମିତି ଲାଲ ହେଇଯିବ। এই যে ଶାଗ ବାହାର କରି ରଖିଥିଲି ତାକୁ ପକାଅ। ଭଲସେ ପକାଇବା କରିଦେଲେ ବାହାର କରିଦେବେ। ହେଇଗଲା ଶାଗ, ହେଇଗଲା ଶାଗ, ଗରମ ଗରମ ଶାଗ।